ଭାବରେ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି। ସେ ପିଲା ଆମର ପିଲା ଥିଲା, କେଉଁଝରର ପିଲା ଥିଲା, ଭାରି ଦୁଃସାହସୀ ନିର୍ଭୀକ ପିଲା, ଭାରି କର୍ତ୍ତବ୍ୟନିଷ୍ଠ ଏବଂ ଦାୟିତ୍ୱ ସମ୍ପନ୍ନ ଭାବରେ ତାର କର୍ତ୍ତବ୍ୟ କରିଛି। ଆମ କେନ୍ଦୁଝର ପାଇଁ ବହୁ ସମ୍ମାନ ସେ ଆଣିଛି। ଦୀର୍ଘ ଦିନ ଧରିକିରି ସାମ୍ବାଦିକତା କ୍ଷେତ୍ରରେ ସେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲା। ମୋର ବେଶୀ ଦୁଃଖ, ମୁଁ ଏଇଠି ପାଖ ସ୍କୁଲରେ ଟିଚର ଥିଲି, ତା ବାପା ବି ମୋର ଷ୍ଟୁଡେଣ୍ଟ ଥିଲେ। ଆଜି ବିଶେଷ ତ କହିବା ନାହିଁ, ନିରୀହ ଭଳି ମୋତେ ଲାଗେ ସବୁବେଳେ ଆମ ପାଖକୁ ଆସୁଥିଲା। ସେଦିନ ଆଉ ଆସିବୁନି, ଆମେ ତାକୁ ହରେଇକି ବସିଛୁ। ପ୍ରବଳ କ୍ଷତି ହେଇଛି ଆମର, ଖାଲି ଏତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କ ପରିବାରକୁ କେମିତି ସାହସ ଦିଅନ୍ତୁ, ତା ବିନା ସେମାନେ କେମିତି ବଞ୍ଚିବେ, ସେ ସାହସ ତାଙ୍କୁ ଧୈର୍ଯ୍ୟ ସାହସ ଦିଅନ୍ତୁ, ଏବଂ ତାର ଅମର ଆତ୍ମାର ଶାନ୍ତି ସେ କେମିତି ସଦ୍ଗତି ଲାଭ କରିବ ପ୍ରଭୁଙ୍କ କତିରେ ଆମର ଏତିକି ବେଷ୍ଟ ଫ୍ରେଣ୍ଡ। ମୁଁ ଆଜିକି ତା ସହିତ କଲେଜ ସ୍କୁଲ ଲାଇଫରେ ପଢ଼ୁଥିଲି। ଏମିତି ଏକ ଦୁର୍ଘଟଣା ଘଟିଲା ଯେଉଁଟାକି ଆମେ ରାତି ସାରା ମର୍ମାହତ ହୋଇପଡ଼ୁଛୁ। ଆମେ ଏମିତି ସାହସିକତା ସାମ୍ବାଦିକ ବି ଦେଖିନଥିଲୁ। ମୁଁ ବି ଜଣେ ସାମ୍ବାଦିକ ହେଇକି ବି ସେ ମୋତେ ବି ସବୁବେଳେ ଇନ୍ସପାୟର କରେ, ସବୁ କାମରେ ବି ବୁଝାଏ ମୋତେ ଯେତେବେଳେ ମୁଁ ଫିଲ୍ଡରେ ଥିଲି। ଏ ଦୁଃଖଦ ଘଟଣା କାଲି ଯେତେବେଳେ ଆମେ ଶୁଣିଲୁ, କେନ୍ଦୁଝର ସହର ତଥା ଓଡ଼ିଶା ଭିତରେ ଶୋକର ଛାୟା ଖେଳିଯାଇଥିଲା। ଯିଏକି ନିର୍ଭୀକ ସାମ୍ବାଦିକତା ପରିବେଷଣ କରିବା ପାଇଁ ସେ ନିଜ ଜୀବନକୁ ବାଜି ଲଗାଇଦେଲା। ତେଣୁ ମୁଁ ଏତିକି ତ ଦାବି ରଖିବି ସରକାରଙ୍କ ଆଗରେ, ଯେ ଯେଉଁ ଭୋଟ୍ରେ ସେ ଯାଉଥିଲେ ତାଙ୍କୁ କେଉଁ ଟାଇପ୍ର ପରମିସନ୍ ଦିଆହେଇଥିଲା, ତାଙ୍କୁ କେମିତି ନିଆଗଲା। ଦ୍ୱିତୀୟ ଜିନିଷ, ଯଦି ନିଆହେଇଛି ଭୁଲ ହେଇଛି, ତା ପରିବାରବର୍ଗକୁ ତା'ର କ୍ଷତିପୂରଣ ସହିତ, ତା ସ୍ତ୍ରୀଙ୍କୁ ଚାକିରି ଦେବା ସହିତ, ସରକାରଙ୍କ ତରଫରୁ ଯେଉଁ ଇନ୍ସୁରାନ୍ସ କ୍ଲେମ୍ ଅଛି, ସାମ୍ବାଦିକମାନଙ୍କ ଇନ୍ସୁରାନ୍ସ କ୍ଲେମ୍ ଅଛି, ତାକୁ 20,000 ପ୍ରଦାନ କରାଯାଉ। ଯେହେତୁ ଜଣେ ସାମ୍ବାଦିକ କାର୍ଯ୍ୟରତ ସାମ୍ବାଦିକ କାର୍ଯ୍ୟ କରୁଥିବା ସମୟରେ ସେ ଡେଥ୍ କରିଛି, ଯେଉଁଟାକି ଲାଇଭ୍ ଆକାରରେ ସାରା ଓଡ଼ିଶା ଦେଖିଲା, ଦେଶ ବିଦେଶ ବି ଦେଖିଲା, ତେଣୁ ତାକୁ କ୍ଷତିପୂରଣର ସରକାର ପାଖରେ ରଖିବାକୁ ପଡ଼ିବ। ଯେଉଁଠିକି ରଖିଲେ ତା ପରିବାରର ବାପା ଯେଉଁ ଆଜିକି 14-15 ବର୍ଷ ତଳେ ନଷ୍ଟ ହୋଇଯାଇଥିଲେ, ସେ ଏକୁଟିଆ ହିଁ ତା ଘରେ ଥିଲା, ଯିଏକି ତା ଘରର ସାହସ ଥିଲା, ପରିବାର ଚଳିପାରିଥାନ୍ତି। ଯେହେତୁ ତା ମାଆ ଏକୁଟିଆ ଅଛନ୍ତି, ତା ଦୁଇ ଭଉଣୀ, ତା ସ୍ତ୍ରୀ ଆଉ ତା ଛୋଟ ଛୁଆଟେ ଅଛି, ତେଣୁ ତା ସ୍ତ୍ରୀକୁ ଯଥାଶୀଘ୍ର ଯେଉଁଠି କାର୍ଯ୍ୟରତ କରୁଥିଲେ ସେ ଯଥାଶୀଘ୍ର ଚାକିରି ଦିଆଯାଉ, ଆଉ ତା ପରିବାରକୁ ତୁରନ୍ତ ସରକାରଙ୍କ ତରଫରୁ ଏକ ବଡ଼ ଆମାଉଣ୍ଟର କ୍ଷତିପୂରଣ ଦିଆଯାଉ। ଏତିକି ମୋର ଦାବି ରହିଲା।